ହାତର ବାଉଁଶ ଘେରାଟିଏ, ଘେରା ଉପରେ ପଡ଼ିଛି ଛିଣ୍ଡା ପ୍ଲାଷ୍ଟିକ, ମେଲା ଛାଉଣି ଭିତରେ ବିତୁଛି ରତନୀଙ୍କ ଜୀବନ। ବୟସ 80ରୁ ଉର୍ଦ୍ଧ ହେବ, ରହିବା ପାଇଁ ଘରଟିଏ ନାହିଁ। ଆଜି ବି ଆବାସ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି ରତନୀ। ଏଭଳି ଜଣେ ନିରାଶ୍ରୟ ଅସହାୟ ବୃଦ୍ଧାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆବାସ ହିଁ ନାହିଁ। ବାଉଁଶ ମେଲା ଘରେ କେତେ ବର୍ଷ ହେଲାଣି ରହୁଛ? 6 ବର୍ଷ। ଘର ପାଇଁ ଦରଖାସ୍ତ କରିଥିଲ? କରିଥିଲି ଯେ ତା ହଉଛି ନାହିଁ। ଗୋଟେ ଦଉନ୍ତୁ ସରକାର, ଗୋଟେ ଘର ଦଉନ୍ତୁ। ଘରଟିଏ ସରକାର ଦେଲେ ଖୁସିରେ ରହିନି। ଖରା ବର୍ଷା ଥଣ୍ଡା ଏଠି ସବୁବେଳେ ରହୁଛନ୍ତି, ସେଥିପାଇଁ ସେ କେତେ କଷ୍ଟ ପାଉଛନ୍ତି। କେଉଁଦିନ ଖାଉଛନ୍ତି, କେଉଁଦିନ ନାହିଁ ଖରା ବର୍ଷାରେ। ସେଥିପାଇଁ ମୁଁ ଦିନେ ଦିନ ବର୍ଷା ହେଲେ ଡାକିନି, ସରକାରକୁ ଅନୁରୋଧ କରୁଛି ଯେ ତାକୁ ଗୋଟିଏ ଘର ମିଳୁ। ସରକାରଙ୍କର ଅନେକ ଯୋଜନା ଅଛି, ହେଲେ ଆଜି ବି ଉପଯୁକ୍ତ ହିତାଧିକାରୀ ଅବହେଳିତ, ନିରାଶ୍ରୟଙ୍କ ପାଖରେ ଅପହଞ୍ଚ ବିକାଶ। ତେବେ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ ଫଳ ଶୂନ। ଏ ଚାଡ଼ ଛପର ଘରେ ସେ ବହୁତ ଦିନ ହେଲାଣି, ଦୀର୍ଘ 5 ବର୍ଷ ହେବଣି ସେ ଘରେ ରହୁଛନ୍ତି। ଏଇଠି ରୋଷେଇ କରୁଛନ୍ତି, ଏଇଠି ଶୋଉଛନ୍ତି, ଏଇଠି ଖାଉଛନ୍ତି, ସବୁକିଛି ଏଇଠି ହିଁ କରୁଛନ୍ତି। ଏଇ ସରକାରଙ୍କୁ ଅନୁରୋଧ କରୁଛି କି ଏଇ ଘରଟି ସେ ଇନ୍ଦିରା ଆବାସ ଯୋଜନାରେ ସାମିଲ ହୁଅନ୍ତୁ ଏବଂ ସେ ଘର ଟିକେ ପାଇଲେ ସେ ଉପକୃତ ହେବେ। 5-6 ବର୍ଷ ହେଇଗଲାଣି ରହିଛି ଘର, ସରକାରୀ ଘର ପାଇଁ ଦରଖାସ୍ତ କରିଥିଲେ? ହଁ କରାହେଇଛି, ଆଉ ହେଲେ ପାଇନି ଆଉ। ହଁ ଘରେ ଗୋଟେ ହେଇଯାଉ, ଦେଖ ଦେଖୁଛ ଭଙ୍ଗା ଘରେ ରହିଛି, ଏ ତା ପାଇଁ ଗୋଟେ ଘର ଆସୁ ଆଉ ହେଇଯାଉ ତା ପାଇଁ। ଆବାସ ସରକାରର ଡିମ୍ଡିମ ପିଟୁଥିବା ସରକାର ବାସହୀନ ରତନୀଙ୍କୁ ଆବାସଟିଏ ଦେବାରେ କେତେ ତତ୍ପରତା ଦେଖାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସାରସକଣାରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।